ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଲା ସାକ୍ଷୀଗୋପାଳର ପ୍ରସିଦ୍ଧ ଅଁଳା ନବମୀ। ସାକ୍ଷୀଗୋପାଳର ପ୍ରସିଦ୍ଧ ଅଁଳା ନବମୀ ପର୍ବ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅନୁଷ୍ଠିତ ହୁଏ। ପ୍ରସିଦ୍ଧ ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଁଳା ନବମୀରେ ଶ୍ରଦ୍ଧାଳୁ ରାଧାପାଦ ଦର୍ଶନରୁ ବଞ୍ଚିତ ରହିବେ। କାରଣ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଶାସନ 144 ଧାରା ଜାରି କରିଛି। ଫଳରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀରେ ରାଧାପାଦ ଦର୍ଶନ ମନା କରାଯାଇଛି। ପ୍ରଭୁ ସାକ୍ଷୀ ଗୋପୀନାଥ ଦେବଙ୍କ ନଟବର ବେଶ ସାଙ୍ଗକୁ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ପାଦ ଦର୍ଶନ ବର୍ଷକୁ ଥରେ ମିଳିଥାଏ। ଅନ୍ୟତମ ବୈଷ୍ଣବ କ୍ଷେତ୍ର ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ ମିଳିଥାଏ। ଏହି ବେଶରେ ଶ୍ରୀ ରାଧାଙ୍କୁ ପାଟ ଶାଢ଼ୀ, କାଣିଆ କଛା ମାରିଥିବା ବେଳେ ମସ୍ତକରେ ସୁବର୍ଣ୍ଣ କିରଟି, ଅଁଳା ମାଳ, ହରଡ଼ ମାଳ, ବାଘ ନଖି, ଡେଉଁରିଆ ମାଳ, କମରପଟି, ଦ୍ରାବିଡ଼ ଚନ୍ଦ୍ର, ମୟୂର ବସା ଗୁଣା, ନୋଥ, ତାବିଜ, ସେବତୀହାର, ପାଦପଦ୍ମ, ପାଉଁଜି, ଝୁଣ୍ଟିଆ ଆଦି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ପଣତ କାନିରେ ଗୁଆ, ଦୁବ ଓ ଅରୁଆ ଚାଉଳ ଲୁଗାରେ ଗଣ୍ଠି ପଡ଼ି ପଛପଟକୁ ପଡ଼ିଥାଏ। ଚଳିତ ବର୍ଷ ମା ଦୁର୍ଲଭ ରାଧାପାଦ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ସୂଚନା ମୁତାବକ, ଭୋରୁ ଦ୍ୱାରଫିଟା ନୀତି, ତାପରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା କରାଯାଇ ବଲ୍ଲଭ ଧୂପରେ ପ୍ରଭୁ ଗୋପାଳଜୀଙ୍କୁ ନଟବର ବେଶ, ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶ କରାଯାଇଥିଲା। ପରେ ସକାଳ ଧୂପ, ବାଳଧୂପ ଓ ମଦନମୋହନ ଭୋଗ କରାଯାଇ ମନ୍ଦିର ସାହାଣ ମେଲା କରାଯାଇଥିଲା। କଟକଣା ଥିବାରୁ କେବଳ ଅଂଶୀଦାର ସେବାୟତମାନେ ରାଧାରାଣୀଙ୍କ ପାଦ ଦର୍ଶନ କରିଥିଲେ। ସେହିପରି ମନ୍ଦିର ବେଢ଼ା ଭିତରେ ଥିବା ଅଁଳା ଗଛକୁ ଜଗଦ୍ଧାତ୍ରୀ ଭାବେ ଭକ୍ତ ଓ ହବିଷିଆଳିମାନେ ବନ୍ଦାପନା କରିଥାନ୍ତି। ଏ ବର୍ଷ କେବଳ ମନ୍ଦିରର ପାଳିଆ ସେବାୟତମାନଙ୍କ ତରଫରୁ ଯାହା ପୂଜା କରାଯାଇଛି। ସେହିପରି କାହିଁ କେଉଁ କାଳରୁ ପରମ୍ପରା କ୍ରମେ ସିଦ୍ଧ ବକୁଳ ପୀଠରେ ହବିଷିଆଳିମାନେ ସେଠାରେ ହବିଷାନ୍ନ ରାନ୍ଧି ଜଗନ୍ନାଥଙ୍କ ଅଜା ସିଦ୍ଧ ବଳରାମକୁ ସମର୍ପଣ କରି ପ୍ରସାଦ ସେବନ କରିଥାନ୍ତି। ସେଠାରେ ମଧ୍ୟ କେବଳ ସିଦ୍ଧ ବକୁଳ ମନ୍ଦିର ପକ୍ଷରୁ ପରମ୍ପରା ରକ୍ଷା କରିବାକୁ ଯାଇ ପୂଜାର୍ଚ୍ଚନା କରାଯାଇଛି। ପବିତ୍ର ଅଁଳା ନବମୀ, ଶୁକ୍ଳପକ୍ଷ ନବମୀ, ଆଜି ନବମୀ ତିଥିରେ ରାଧାରାଣୀଙ୍କର ପାଦ ଦର୍ଶନ ଆଜି ହୁଏ। ଏଇ କରୋନା କଟକଣା ସକାଶୁ ବର୍ତ୍ତମାନ ସେଟା 144 ଜାରି ହେଇଛି। ଭକ୍ତମାନେ କେହି ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ସକାଳୁ ମନ୍ଦିର ଖୋଲା ଯାଇ ଆଳତୀ ହୋଇଛି। ଆଳତୀ ପରେ ମଇଲମ, ମଇଲମ ପରେ ଅବକାଶ, ଅବକାଶ ପରେ ବଲ୍ଲଭ, ସୂର୍ଯ୍ୟ ପୂଜା, ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ, ବାଳ ଧୂପ, ଏତିକି ସାରି ବର୍ତ୍ତମାନ ଠାକୁର ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିରାଜମାନ କରିଛନ୍ତି। କିନ୍ତୁ ଦୈବାତ ତ ଆମର କରୋନା କଟକଣା ସକାଶୁ ବର୍ତ୍ତମାନ ଭକ୍ତମାନେ କେହି ଯାଇପାରୁନାହାନ୍ତି ମନ୍ଦିରକୁ। ସେଥିପାଇଁ ସେବାୟତମାନେ ବି ବହୁତ ଅସନ୍ତୁଷ୍ଟ। ତାଙ୍କ ରୋଜଗାର ଗଲା। 2 ବର୍ଷ ହେଲାଣି ବର୍ତ୍ତମାନ ଏଇ କରୋନା ପାଇଁ ମନ୍ଦିର ବର୍ତ୍ତମାନ ବନ୍ଦ। ଭକ୍ତଙ୍କ ମନରେ ବହୁତ ଗଭୀର ଦୁଃଖ ପ୍ରକାଶ ହେଉଛି। ଯେହେତୁ ସେମାନେ ପ୍ରତିଦିନ ଆସି ଠାକୁରଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ସେଇଟା ଦର୍ଶନ କରିପାରିଲେନି। ରାଧା ରାଧା ପାଦ ଦର୍ଶନ, ପାଦ ତ ସ୍ପର୍ଶ ହେଉନଥିଲା। ତେଣୁକରି ଏଇଟା ବାହାରେ ଭିତରେ ବି ଥାଇକି କେବଳ ଦର୍ଶନ କରିଥିଲେ ବି ଚଳିଥାନ୍ତା। କିନ୍ତୁ କ'ଣ କରାଯିବ? ବର୍ତ୍ତମାନ କରୋନା କଟକଣା ସକାଶୁ ତାର କିଛି ସୁବିଧା ହେଇପାରୁନାହିଁ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ସାକ୍ଷୀ ଗୋପାଳ ପ୍ରସିଦ୍ଧ ପର୍ବ ଅଁଳା ନବମୀ। ଏହି ଅବସରରେ ରାଧାରାଣୀଙ୍କର ପାଦ ଦର୍ଶନ ହୁଏ ଏବଂ ଆଜିର ଅନନ୍ୟ ପରମ୍ପରା ରହିଛି ଯେ ଆଜିର ଦିନରେ ଭଗବାନ ବିଷ୍ଣୁ ଅଁଳା ଗଛରେ ଅବସ୍ଥାନ କରନ୍ତି। ସେଥିପାଇଁ ଲୋକମାନେ ଆଜି ଅଁଳା ଗଛ ମୂଳେ ପୂଜା କରି ତାଙ୍କର ପଞ୍ଚୁକ ବ୍ରତ ଶୁଭାରମ୍ଭ କରିଥାନ୍ତି। ଆଜିର ଦିନରେ ଭଗବାନ ଆମର ମହାବୀର ହନୁମାନ ସେ ଲଙ୍କାକୁ ଯାଇକି ମା ସୀତାଙ୍କୁ ଦର୍ଶନ କରିଥିଲେ ଏବଂ ମା ସୀତାଙ୍କର ପାଦ ସେ ସ୍ପର୍ଶ କରିଥିଲେ। ତାହା ବି ଗୋଟେ ଅନ୍ୟ ପରମ୍ପରା। ତା ସହିତ ଆଜିର ଆଉ ଗୋଟେ ପରମ୍ପରା, ପୁରାଣ ବର୍ଣ୍ଣିତ ପରମ୍ପରା ରହିଛି ଯେ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମା ରାଧାରାଣୀ, ମା ରାଧା ଯେତେବେଳେ ମାନ କରିଥିଲେ, ଅଭିମାନ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ସେ ଆଜିର ଦିନରେ, ଅଁଳା ନବମୀ ଦିନରେ ମାଆଙ୍କ ପାଦରେ ଅଳତା ଲଗେଇ ତାଙ୍କର ମାନଭଞ୍ଜନ କରିଥିଲେ ଏବଂ ରାସ ଆରମ୍ଭ ହୋଇଥିଲା। ଏବଂ ସାକ୍ଷୀ ଗୋପାଳ ଅନନ୍ୟ ପରମ୍ପରା ଦେଖିବାକୁ ଗଲେ ଆଜିର ଦିନରେ ଆମର ଯେଉଁ ଏଠାରେ ମା ରାଧାରାଣୀ ଅଛନ୍ତି, ଯିଏକି ଆମର ଗୁପ୍ତ ବୃନ୍ଦାବନରେ ଅବସ୍ଥାନ କରିଛନ୍ତି, ଏ ଯୁଗର ସେ ଯୁଗର ଯେଉଁ ରାଧା ଏଠି ରାଧାରାଣୀ ଜନ୍ମ ଗ୍ରହଣ କରିଛନ୍ତି, ଆମର ପୂଜାପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର ଝିଅ ଲକ୍ଷ୍ମୀ, ସେ ଏଠାରେ ଆଜିର ତାଙ୍କର ଜନ୍ମଦିନ ଏବଂ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ, ଭଗବାନଙ୍କର ସ୍ୱପ୍ନାଦେଶ କ୍ରମେ ସେ ଆଜିର ଦିନରେ ବିବାହ କରିଥିଲେ ପ୍ରଭୁ ଗୋପାଳଜୀଙ୍କୁ ଏବଂ ରାଧାରାଣୀ ଏଠାରେ ରହିଥିଲେ। ତେଣୁ ତାଙ୍କର ଆଜି ଜନ୍ମଦିନ। ତା ସହିତ ଗୋଟେ ସୁନ୍ଦର ପରମ୍ପରା ଦେଖାଯାଏ ଯେ ଆଜି ସେ ଓଡ଼ିଆଣୀ ବେଶ ହୁଅନ୍ତି। ଲୋକମାନେ ଆଜିକାଲି ଯୁଗରେ ଦେଖିପାରୁନାହାନ୍ତି ଯେ ଆଗେ ଓଡ଼ିଆଣୀ ମାନେ କିଭଳି ଭାବରେ ବେଶ ହେଉଥିଲେ। ତ ରାଧାରାଣୀ ଆଜି ଓଡ଼ିଆଣୀ ବେଶ ହୁଅନ୍ତି। ଆଗେ କଛା ମାରି ପିନ୍ଧୁଥିଲେ, ତ ସେଇଭଳି ଭାବରେ ତାଙ୍କର ପାଦ ଦେଖାଯାଏ। ଆଗରୁ ପାଦ ସ୍ପର୍ଶ ହେଉଥିଲା, ଏବେ ପ୍ରଶାସନ ତରଫରୁ ପାଦ ସ୍ପର୍ଶ ବନ୍ଦ କରାଯାଇଛି, କେବଳ ପାଦ ଦର୍ଶନ ହେଉଛି। ତ ଏ ବର୍ଷ 144 ଧାରା ଲାଗୁ ହୋଇଛି ଏବଂ କୋଭିଡ଼ କଟକଣା ସକାଶେ ଭକ୍ତମାନେ ଏଠିକି ଆସିପାରୁନାହାନ୍ତି, କେବଳ ସେବାୟତମାନେ ଏଠାରେ ଦର୍ଶନ କରୁଛନ୍ତି। ତ ଏଇଭଳିଆ ରହିଛି ଆମର ଅଁଳା ନବମୀର ସ୍ୱତନ୍ତ୍ର ପରମ୍ପରା। ଦର୍ଶନ କରିବାକୁ ଆସେ। 2 ବର୍ଷ ହେଲାଣି ଦର୍ଶନ ବନ୍ଦ ହେଇଯାଇଛି। ପ୍ରତିଦିନ ବି ସନ୍ଧ୍ୟାବେଳକୁ ଆମେ ଦର୍ଶନ କରିବାକୁ ଆସୁଛୁ। ପ୍ରତିଦିନ ବି ସନ୍ଧ୍ୟାବେଳକୁ ଆମେ ଦର୍ଶନ କରିବାକୁ ଆସୁଛୁ। ଆଜି ରାଧାପାଦ ଦର୍ଶନ ହେଇପାରିଲାନି, ମନ ଦୁଃଖ। ଭିତରକୁ ବି ଆମକୁ ଛାଡ଼ୁନାହାନ୍ତି। ନା, ପ୍ରଭାବ ପଡ଼ିଛି ନିଶ୍ଚୟ, କିନ୍ତୁ ସେ କିଛି ନୁହଁ, କାରଣ ଯେଉଁଟା ନିୟମ ସେଇଟା ନିୟମ। କୋଭିଡ଼ କଟକଣା ହେଇଛି ନା। ଯେଉଁଠି ରଥଯାତ୍ରା ଆମେ ଦେଖିପାରିଲେନି, ଲୋକ ମାନେ ଦିଅଁ ବାହାରକୁ ଆସିକି ସୁଦ୍ଧା ଆମେ ଦାଣ୍ଡରେ ଠିଆ ହେଇପାରିବାନି କି ଛାତ ଉପରେ ଠିଆ ହେଇପାରିବାନି। ମୋର ଏଠୁ ବି ଦେଖନ୍ତୁ, ଏଠୁ ବି ଶ୍ରୀକୃଷ୍ଣ ଦେଖାଯାଉଛନ୍ତି, ଭଗବାନ ଦେଖାଯାଉଛନ୍ତି। ସମସ୍ତେ ଆସିକି ଦର୍ଶନ କରିକି ଯାଉଛନ୍ତି। 144 ଧାରା ହେଇକି ବି ଦେଖନ୍ତୁ, ଲୋକ ଗହଳି ହେଇଛି, ଲୋକ ଦେଖିକି ଯାଉଛନ୍ତି। ପୋଲିସ ପ୍ରୋଟେକ୍ସନ୍ ଭଲ ଅଛି। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଏବଂ ଏଇ ଯେଉଁ ଛୋଟ ଜାଗାରେ ତାକୁ ସମସ୍ତଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଡିଫିକଲ୍ଟ ଟାସ୍କ। ସେଥିପାଇଁ ଏ ବର୍ଷ ପ୍ରଶାସନ ତରଫରୁ 144 ମନ୍ଦିର ଚତୁଃପାର୍ଶ୍ୱରେ ଜାରି କରାଯାଇଛି। କେବଳ ସେବାୟତ, ଯେଉଁମାନେ ଏ ନୀତି ସହିତ ସଂଶ୍ଳିଷ୍ଟ ଥିବେ, ସେମାନଙ୍କୁ କେବଳ ଏଲାଉ କରାଯାଇଛି। ଆଉ ଅନ୍ୟ ସମସ୍ତେ କାହାରିକୁ ଏଲାଉ କରାଯାଇନି ଏବଂ ସମସ୍ତ ସେବାୟତ, ସମସ୍ତ ଭକ୍ତବୃନ୍ଦ ସମସ୍ତେ ଏ ଜିନିଷକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ମାଆଙ୍କର ନୀତିକାନ୍ତି ସବୁ ଜିନିଷ ଠିକ୍ ଭାବରେ ଚାଲିଛି। ଆମର ସାକ୍ଷୀଗୋପାଳ ଯେଉଁ ଟେମ୍ପଲରେ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟରେ ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। SDPO, additional SP ଅଛନ୍ତି और 144 ପ୍ରମୁଲଗେସନ୍ ହେଇଛି और ପବ୍ଲିକ୍ କୋଅପରେସନରେ ସବୁ ପିସଫୁଲ୍ ଚାଲିଛି। ନୀତିକାନ୍ତି ଯେଉଁ ଯେଉଁ ଟାଇମ୍ରେ ଚାଲିବା କଥା, ସେଟା ଚାଲିଛି। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଯାହାକୁ କି ଅଁଳା ନବମୀ ନାମରେ ନାମିତ କରାଯାଇଛି। ଏହି ଅଁଳା ନବମୀରେ ସାକ୍ଷୀଗୋପାଳଠାରେ ଦେଖିବା ପାଇଁ ମିଳେ ଏକ ନିଆରା ପରମ୍ପରା, ଯାହାକୁ କୁହାଯାଏ ରାଧାପାଦ ଦର୍ଶନ। ଏହି ରାଧାପାଦ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତଟିଏ ଧାଇଁ ଆସିଥାଏ। ଚଳିତ ବର୍ଷ 144 କୋଭିଡ଼ କଟକଣାକୁ ଦେଖି 144 ଧାରା ଲାଗୁ କରାଯାଇଛି। ତେଣୁ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ନିଷିଦ୍ଧାର୍ଥ ରହିଛି। ତଥାପି ଭକ୍ତମାନଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ଏ ଭାବାବେଗର ପରିବେଶ। କିଏ ଝୋଟି ଚିତା ଅଙ୍କନ କରି ତ କିଏ ଦୀପ ପ୍ରଜ୍ୱଳନ କରି, ପ୍ରଦୀପ ପ୍ରଜ୍ୱଳନ କରି ଠାକୁରଙ୍କ ପାଖରେ ନିଜର ମନର ବ୍ୟଥାକୁ ଦୂର କରିଛନ୍ତି। ସେବାୟତମାନଙ୍କ ମହଲରେ ମଧ୍ୟ ଦେଖିବା ପାଇଁ ମିଳିଛି ଅସନ୍ତୋଷର ଭାଷା। କାହିଁକି ନା ସେବାୟତମାନଙ୍କ ମତରେ ପ୍ରତ୍ୟେକ ବର୍ଷ ଭକ୍ତଟିଏ ଆସିଲେ ସେମାନଙ୍କ ପରିବାରକୁ କିଛି ମାତ୍ରାରେ ଭରଣ ପୋଷଣରେ ସହାୟକ ହୁଏ। ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଭକ୍ତଙ୍କର ଦର୍ଶନ ବନ୍ଦ ଥିବାରୁ ସେମାନଙ୍କ ମଧ୍ୟରେ ଏହି ଅସନ୍ତୋଷ ଦେଖିବା ପାଇଁ ମିଳିଛି ଏବଂ ଭଗବାନଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି, ଆଗାମୀ ବର୍ଷ କିପରି କୋଭିଡ଼ କଟକଣା ହଟୁ ଏବଂ ଭକ୍ତମାନେ ପୁଣି ଏହି ସ୍ଥାନରେ ଭିଡ଼ ଜମାନ୍ତୁ ଦେଖିବା ପାଇଁ ରାଧାପାଦ ଦର୍ଶନ। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, the media age.